ନମସ୍କାର ବନ୍ଧୁଗଣ, ହିନ୍ଦୁ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆମ ହିନ୍ଦୁ ଶାସ୍ତ୍ରରେ ଲେଖା ଅଛି ଯେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଅଯୋଧ୍ୟାର ରାଜା ଦଶରଥଙ୍କ ଔରସରୁ ରାଣୀ କୌଶଲ୍ୟାଙ୍କ ଗର୍ଭରୁ ଜାତ ହୋଇ। ତେଣୁ ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିଯୁକ୍ତ ପୁନର୍ବସୁ ନକ୍ଷତ୍ର ଯୋଗରେ ଶ୍ରୀରାମନବମୀ ପାଳନ କରାଯାଏ। ଜନ୍ମାଷ୍ଟମୀ ବା ହରିଜନ୍ମ ପରି ଏହା ଏକ ସର୍ବଭାରତୀୟ ହିନ୍ଦୁ ପର୍ବ। ତେବେ ଜନ୍ମାଷ୍ଟମୀ ଅପେକ୍ଷା ଶ୍ରୀରାମନବମୀର ପ୍ରଚଳନ ବହୁ ପ୍ରାଚୀନ, କାରଣ ଭଗବାନ ବିଷ୍ଣୁ ଦ୍ୱାପର ଯୁଗରେ କୃଷ୍ଣ ଅବତାର ସ୍ୱୀକାର କରିବା ପୂର୍ବରୁ ତ୍ରେତୟା ଯୁଗରେ ରାମଙ୍କ ଅବତାର ଧାରଣ କରିଥିଲେ। ସେତେବେଳେ ଶ୍ରୀରାମଙ୍କ ଜନ୍ମକୁ ଆନନ୍ଦ ଉଲ୍ଲାସ ମନରେ ପାଳନ କରାଯାଇଥିଲା। ତେଣୁ ଆଜି ମଧ୍ୟ ଶ୍ରୀରାମଙ୍କ ଜନ୍ମକୁ ରାମନବମୀ ଭାବରେ ପାଳନ କରାଯାଉଛି। ଶ୍ରୀରାମଙ୍କ ନାମ ରାମଚନ୍ଦ୍ର ହେବା ପଛରେ ଜନ୍ମଶ୍ରୁତି ଅଛି। ରାମ ମଧ୍ୟାହ୍ନରେ ଜନ୍ମଗ୍ରହଣ କରିବା ପରେ ନିଶାର୍ଦ୍ଧ ଚନ୍ଦ୍ର ତାଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ। ହଠାତ୍ ଚନ୍ଦ୍ରଙ୍କ ମୁଖରେ ବିଷାଦର ଛାୟା ଖେଳିଗଲା। ରାମ ଏହା ଜାଣିପାରି ଚନ୍ଦ୍ରଙ୍କୁ ଦୁଃଖର କାରଣ ପଚାରିଲେ। ଚନ୍ଦ୍ର ଏହାର ଉତ୍ତରରେ କହିଲେ, ପ୍ରଭୁ, ସମସ୍ତେ କହିବେ ସୂର୍ଯ୍ୟଦେବ ରାମଙ୍କ ପୂର୍ବପୁରୁଷ ଥିବାରୁ ସେ ଦିନରେ ଜନ୍ମଲାଭ କଲେ, କିନ୍ତୁ ପାପୀମାନଙ୍କୁ ବିନାଶ କରିବା ପାଇଁ ଆପଣଙ୍କୁ ରାତ୍ରିରେ ଜନ୍ମ ନେବାର ଉଚିତ ଥିଲା। ଏହାର ଉତ୍ତରରେ ରାମ କହିଲେ, ମୁଁ ଆଗାମୀ ଜନ୍ମରେ ରାତ୍ରିରେ ଜନ୍ମ ହେବି ବୋଲି ପ୍ରତିଶ୍ରୁତି ଦେଲେ। ତେବେ ଏତେ ଦିନ ଅପେକ୍ଷା କରିବା ବଡ଼ କଷ୍ଟକର ବୋଲି ଚନ୍ଦ୍ର ଦୁଃଖରେ କହିବାରୁ ରାମ କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ଏହି ଜନ୍ମରେ ମୁଁ ମୋ ନାମ ସହ ତୁମ ନାମକୁ ଯୋଗ କରିଦେବି। ଏହାପରେ ଭଗବାନ ରାମ ଶ୍ରୀରାମଚନ୍ଦ୍ର ଭାବେ ପରିଚିତ ହେଲେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।